ତାମିଲନାଡୁରେ ଆରମ୍ଭ ହୋଇଛି ପାରମ୍ପରିକ ପର୍ବ ଜାଲିକାଟୁ। କୋଭିଡ୍ କଟକଣା ମଧ୍ୟରେ ମଦୁରାଇର ଅବନିୟପୁରମରେ ଅନୁଷ୍ଠିତ ହୋଇଛି ପର୍ବ। ଏହି ପର୍ବରେ ଷଣ୍ଢ ଓ ମଣିଷ ମଧ୍ୟରେ ହୋଇଥାଏ ମୁକାବିଲା। ଗୁରୁବାର ଦିନ ଆରମ୍ଭ ହୋଇଛି ଷଣ୍ଢକୁ ନିଜ ନିୟନ୍ତ୍ରଣରେ ରଖିବାର ବା ପୋଷା ମନାଇବାର ପାରମ୍ପରିକ ଖେଳ ଜାଲିକାଟୁ। କୋଭିଡ୍ କଟକଣା ମଧ୍ୟରେ ତାମିଲନାଡୁର ମଦୁରାଇ ନିକଟରେ ଥିବା ଅବନିୟପୁରମରେ ଏହି ପାରମ୍ପରିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏଠାରେ ଯୋଗ ଦେଇଥିବା ଲୋକମାନେ ଫେସ୍ ମାସ୍କ ପିନ୍ଧି ଖେଳ ଉପଭୋଗ କରୁଥିବାର ଦେଖାଯାଇଛି। କୋଭିଡ୍ ପାଇଁ ଜାଲିକାଟୁ ଅନୁଷ୍ଠିତ ହେବ କି ନାହିଁ ଆଶଙ୍କା ଥିବାବେଳେ ଗତ ଡିସେମ୍ବରରେ ଏଥିପାଇଁ ସତର୍କମୂଳକ ଅନୁମତି ଦେଇଥିଲେ ତାମିଲନାଡୁ ସରକାର। ସର୍ତ୍ତ ଅନୁସାରେ ଗୋଟିଏ ଇଭେଣ୍ଟରେ 150ରୁ କମ୍ ଖେଳାଳି ରହିବା ସହିତ ସମସ୍ତଙ୍କ ପାଇଁ କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିଲା। ଦର୍ଶକଙ୍କ ସଂଖ୍ୟା ମଧ୍ୟ 50%କୁ କମାଇ ଦିଆଯାଇଛି। 2014ରେ ଆନିମଲ୍ ୱେଲ୍ଫେୟାର ବୋର୍ଡ ଏବଂ ପେଟା ତରଫରୁ ଦାଖଲ ଆବେଦନକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ଏହି କ୍ରୀଡ଼ା ଉପରେ କଟକଣା ଲଗାଇଥିଲେ। ପରେ ବିବାଦ ସୃଷ୍ଟି ହେବାରୁ 2017ରେ ଆଇନର ସଂଶୋଧନ କରାଯାଇ କଟକଣା ଉଠାଇ ଦିଆଯାଇଥିଲା। ଏହା ରାଜ୍ୟର ଏକ ସାଂସ୍କୃତିକ ପରିଚୟ ବୋଲି କହିଥିଲେ ତାମିଲନାଡୁ ସରକାର। ଏବେ ସତର୍କମୂଳକ ଭାବରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଛି ଜାଲିକାଟୁ। ଦକ୍ଷିଣ ଭାରତୀୟ କୃଷି ପର୍ବ ପୋଙ୍ଗାଲ ଅବସରରେ ଅନୁଷ୍ଠିତ ହୋଇଥାଏ ଜାଲିକାଟୁ। 2009ରେ ଏଥିପାଇଁ ଏକ ଆଇନ ପ୍ରଣୟନ କରାଯାଇ କେତେକ ନୀତି ନିୟମ ରଖାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ଷଣ୍ଢମାନଙ୍କୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଏହି ପର୍ବ ବା କ୍ରୀଡ଼ାଟି କୃଷି ସଭ୍ୟତା ସହିତ ଜଡ଼ିତ। ପ୍ରାୟ 2500 ବର୍ଷ ତଳୁ ଏହି କ୍ରୀଡ଼ା ଅନୁଷ୍ଠିତ ହେବାର ଇତିହାସ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।